କ'ଣ କରୁଛୁ? କି କାମ? ବାଲି କାମ। ପାଠ ନା ଆଉ ରୋଷେଇ କ'ଣ ହବ? ରୋଷେଇ କ'ଣ କରିବ? ସେଠି ବସନା ଅସନା ଅସନା ସେଠି ବସନା ସିଏ ଟଙ୍କା ସେଇଠି ନାଇଁ ଆଉ ବହୁତ ଶୀତ ହଉଛି ରେ ଶୀତ ହଉଛି ଘୋଡ଼ି ଚାଲିଗଲୁ ମାମା ଯାଇ ଘୋଡ଼ି ମାମା ପାଖକୁ ଚାଲ ଶୀତ ହଉଛି ମାମା ପାଖକୁ ଚାଲ ମାମା ପାଖକୁ ଓଲେଇ ଆସ ମାମା ପାଖକୁ ଚାଲ ଆସ ଇଆଡ଼େ ଆସ ଇଆଡ଼େ ଆସ ହଁ ଚାଲ ସିଆଡ଼େ ଚାଲ ମୁଁ ପିଇବିନି ନନା ଡର କୁଆଡ଼େ ଯାଉଛୁ? ହେଇ ଶୋଇବୁ ହଉ କୋଉଠି ଶୋଇବୁ? ବାଥରୁମ୍ କୋଉଠି ଶୋଇବୁ? ସେଟା କ'ଣ? ବାକି କୋଉଠି ଶୋଇବୁ? ବାକି କୋଉଠି ଶୋଇବୁ?
ରଖୁଛୁ ହଉ ଆ ପଳେଆ ନାଇଁ ଯା ସିଏ କଣ ଫୁଟେଇ ପାରିବ ମାକୁ ଫୁଟା ମାକୁ ଫୁଟା ମାକୁ ଫୁଟା ସେ କଣ ସିଏ ସେଟା କଣ ରଖିଦବୁ ଫୁଟଉନୁ ମାକୁ ଫୁଟା